ମୋର ପେସା ଥିଲା ଅଭିନୟ। ତେଣୁ ମୁଁ ସବୁବେଳେ ନିଶା ପେଶାକୁ ଗୁରୁତ୍ୱ ଦେଇକି ଚାଲିଥିଲି। ମୁଁ ବାହାରେ ଖାଇବା ଅଭାବ ପଡ଼ିଲା, ବାହାରକୁ ପଳେଇଗଲି। ଗୁଜୁରାଟରେ ଥିଲି, ଟିକଟକ୍ ଆରମ୍ଭ କଲି। ଯେତେବେଳେ ଜାଣିଲି ଯେ ଗୋଟେ ନୂଆ ଆପ୍ ଟିକଟକ୍ ଚାଲିଛି, ବହୁତ ସୁନ୍ଦର ଆପ୍ ସେଟା, ମୁଁ ସେଟା ଚଲୁଥିଲି। ସେଟା ବି ମୋର ମିଲିୟନ ମିଲିୟନ ଓଡ଼ିଶାବାସୀ ଭଲ ପାଇବା ବହୁତ ଦେଇଛନ୍ତି। ଟିକଟକ୍ ପରିବାର ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିରେ ବି ମୋର ମିଲିୟନ ମିଲିୟନ ଭ୍ୟୁ ଥିଲା, ଲାଇକ୍ ଥିଲା। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି, ଯେମିତିକି ଆପଣମାନଙ୍କୁ କହିଥିଲି, ଆଗାମୀ ଭିଡ଼ିଓରେ ନୂଆ ଲୋକ ଆସିବେ। ଆଉ ସେ ଲୋକ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଉ ସେ ଲୋକଟି କିଏ। ଆଉ ଆସନ୍ତୁ, ତାଙ୍କ ସହିତ କଥା ହେବା, କ'ଣ କଥା ହେବା। ଆଉ ଆସନ୍ତୁ, ଯିବା ତାଙ୍କ ପାଖକୁ। ଦେଖିପାରୁଛନ୍ତି? ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କର ଅତି ପ୍ରିୟ ପୂର୍ଣ୍ଣ ଦାଦା। ଆଉ ବାବୁ ଆସିଛନ୍ତି ଆଜି ମୋ ପାଖକୁ ଏ କଥା ହେବା ପାଇଁ। ଆଉ ତେଣୁ କଥା ହେବା ଆଉ। ଆଚ୍ଛା, ମଉସାକୁ ପଚାରିକି ବୁଝିବା, ମଉସା କେମିତି କ'ଣ ଭାଇରାଲ୍ ହେଲେ, କ'ଣ କେମିତି ସିଷ୍ଟମ୍, କ'ଣ ତାଙ୍କର ଜୀବନ ଷ୍ଟୋରି ଟିକେ ମଉସା କହିବେ। ଆଜି ଆପଣମାନଙ୍କୁ ଟିକେ ନିହାତି ଭିଡ଼ିଓଟି ଦେବା। କହିଥିଲି ଯେମିତି ଆଗାମୀ ଭିଡ଼ିଓରେ ନୂଆ ଲୋକ ନେଇକି ଆସିବେ, ନୂଆ ଭିଡ଼ିଓଟି ଆପଣମାନଙ୍କୁ ଦେବି। ତ ଆଜି ମଉସାଙ୍କ ଦେଖା ମୁଁ ପାଇଗଲି। ବହୁତ ଥର ଘୁରି ଘୁରି ଆଜି ହିଁ ପାଇଛି। ତ ଆଜି ମଉସାଙ୍କ ଲାଇଫ୍ ଷ୍ଟୋରି ଟିକେ ପଚାରି ନେବା। ମଉସା, ତୁମର ଲାଇଫ୍ ଷ୍ଟୋରି କେମିତି କ'ଣ ବିତିଛି? ଲାଇଫ୍ ଷ୍ଟୋରି କହିବାକୁ ଗଲେ ମୁଁ ତ ବହୁତ ଦୁଃଖ କଷ୍ଟରେ ଥିଲି। ଆଉ ଏଟା ବି ମୁଁ ପ୍ରତ୍ୟେକ ନ୍ୟୁଜ୍ରେ କହିଛି। ଆଉ ଓଡ଼ିଶାର ପ୍ରତ୍ୟେକ ନ୍ୟୁଜ୍ ପ୍ରାୟ ମୋ ପାଖକୁ ଆସୁଛନ୍ତି ସବୁ ନ୍ୟୁଜ୍। ତେଣୁ ସମସ୍ତଙ୍କୁ ବି ମୁଁ ଏକଥା କହିଛି। ମୁଁ ଏଟା ବି କହୁଛି ଯେ ଆମର ପରିବାର ବହୁତ ଲ ପରିବାର, ଯାହା କୁହନ୍ତି, ଖଟିକି ଆମେ ଖାଉ ବିଲ ବାଡ଼ିରେ। ବାପା ମା' ବି ବିଲ ବାଡ଼ିରେ ଆମେ ଖଟୁ, ସମସ୍ତେ ଆମେ ଖଟୁ, ବିଲ ବାଡ଼ିରେ ଖଟିକି ଆମେ ଖାଉ। ତେଣୁ ମୋର ନିଶା ଥିଲା କଳା, ଯାତ୍ରା ଜଗତରେ ମୁଁ ଅଭିନୟ କରୁଥିଲି। ଆଉ ନିଶା ଥିଲା ଯାତ୍ରା, ଆଉ ମୋର ପେସା ଥିଲା ଅଭିନୟ। ତେଣୁ ମୁଁ ସବୁବେଳେ ନିଶା ପେଶାକୁ ଗୁରୁତ୍ୱ ଦେଇକି ଚାଲିଥିଲି। ତେଣୁ ଦେହ ଖରାପ ହେଲା, ହଠାତ୍ ଯାତ୍ରା ବନ୍ଦ କରିଦେଲି। ଯାତ୍ରା ବନ୍ଦ କରିସାରିଲା ପରେ ଆଉ ସେତେବେଳେ ମୁଁ ବାହାରେ ଖାଇବା ଅଭାବ ପଡ଼ିଲା, ବାହାରକୁ ପଳେଇଗଲି। ଗୁଜୁରାଟରେ ଥିଲି, ଟିକଟକ୍ ଆରମ୍ଭ କଲି। ଯେତେବେଳେ ଜାଣିଲି ଯେ ଗୋଟେ ନୂଆ ଆପ୍ ଟିକଟକ୍ ଚାଲିଛି, ବହୁତ ସୁନ୍ଦର ଆପ୍ ସେଟା, ମୁଁ ସେଟା ଚଲୁଥିଲି। ସେଟା ବି ମୋର ମିଲିୟନ ମିଲିୟନ ଓଡ଼ିଶାବାସୀ ଭଲ ପାଇବା ବହୁତ ଦେଇଛନ୍ତି। ଟିକଟକ୍ ପରିବାର ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିରେ ବି ମୋର ମିଲିୟନ ମିଲିୟନ ଭ୍ୟୁ ଥିଲା, ଲାଇକ୍ ଥିଲା। ତାପରେ ଯେଉଁ ମଝିରେ ସେଟା ତ ଚାଲିଗଲା। ଚାଲିଗଲା ପରେ ଇନଷ୍ଟାଗ୍ରାମ କରିଥିଲି। ଆଉ ତ ଜାଣିଛନ୍ତି ମୋର ଓଡ଼ିଶାବାସୀ, ଇନଷ୍ଟା ପରିବାର, ମୋର ଗୋଟେ ଆଇଡ଼ି ପଳେଇଗଲା। ସେଟା ବି ମୋର ମିଲିୟନ ଆଇଡ଼ି ଥିଲା, ସେଟା ପଳେଇଗଲା। ତାପରେ ନୂଆ ଆଇଡ଼ି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି, ଓଡ଼ିଶାବାସୀଙ୍କର ଆଉ ମୋ ଇନଷ୍ଟା ପରିବାରର। ତେଣୁ ଏମିତି ମୋର ଜୀବନ କାହାଣୀ। ତାପରେ ହଠାତ୍ ତ ସେ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। ବର୍ତ୍ତମାନ ସୁଦ୍ଧା ବି ସେ ୱାର୍ଲଡ଼ରେ ପୁରା ଫେମସ୍ ହେଇକି ଚାଲିଛି। ଆଉ ସେ ଗୀତ ସବୁବେଳେ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ପାଖରେ ବି ଚାଲିଛି। ଆଉ ସେଇ ଗୀତରୁ ମୁଁ ଭାଇରାଲ୍ ହେଲି। ସବୁ ନ୍ୟୁଜ୍ ବାଲା ଆସିଲେ, ଟିଭି, ମୋବାଇଲ ସବୁବେଳେ ମୋ ଫିଗରଟା ବାହାରିକି ଆଉ ବୁଲି ଚାଲିଛି। ଏବେ ସୁଦ୍ଧା ବି ଚାଲିଛି, ସେଟା ଚାଲିଥିବ ବି। କାହିଁକି ନା ସତ୍କର୍ମ କଲେ ଭଲ ଫଳ ମିଳେ ବୋଲି ସମସ୍ତେ କୁହନ୍ତି। ତେଣୁ ମୁଁ ଭଲ କର୍ମ କରିଛି ବୋଲି ମୋତେ ଆଜି ଭଗବାନ ଭଲ ଫଳ ଦେଉଛନ୍ତି। ଆଉ ଆପଣମାନେ ବି ଜାଣିଛନ୍ତି, ମୋର ବି 20-22ଟା ପାଖାପାଖି ହେଇସାରିଲାଣି ଆଲବମ୍। ଆଉ ମୋର ବି ଚାଲିଛି ପ୍ରାର୍ଥନା ଚ୍ୟାନେଲ୍ରେ ଗୋଟେ ଭଜନ ଚାଲିଛି, ମଣିଷ ଜୀବନ ଛିଣ୍ଡା ମସିଣା। ତେଣୁ ମଣିଷର ଜୀବନଟା କେମିତି, ସେଥିରେ ବି ବହୁତ ସୁନ୍ଦର ମେସେଜ୍ ଅଛି। ବାପ ଆଉ ପୁଅ ବୋହୂ ମୋବାଇଲ କାନରେ ଜାକିକି ବାଇକ୍ ଚଲେଇଲେ କ'ଣ ପରିସ୍ଥିତି ହୁଏ, ସବୁଟାକୁ ଆମେ ମେସେଜ୍ ରଖି ପ୍ରାର୍ଥନା ଚ୍ୟାନେଲ୍ରେ ଗୋଟେ ଛାଡ଼ିଛୁ। ଆଉ ସେଇଟା ବି ପୁଣି ବାଜୁଛି ଆମର ଜେଡି ମ୍ୟୁଜିକ୍ ଚ୍ୟାନେଲ୍, ଜେଡି ମ୍ୟୁଜିକ୍ରେ ବହୁତ ସୁନ୍ଦର ହେଇଛି ସେ ଆଲବମ୍ଟା। ଏଇ ରିସେଣ୍ଟ ମୁଁ କରିକି ଆସିଛି ଆଜି 4-5 ଦିନ ତଳେ। ଆଉ ମଣିଷ ଜୀବନ ଗୋଟେ ଛିଣ୍ଡା ମସିଣା। ଆଉ ତେଣୁ ଏମିତି ମୋ ଜୀବନର କାହାଣୀ ହେଇଛି। ଏମିତି ଦୁଃଖ, ଏଇ ଛୋଟ ପାନ ଦୋକାନଟେ। ତେଣୁ ଏ ଛୋଟ ପାନ ଦୋକାନରେ ବସିଛି, ଯାହା ଯେତେବେଳେ ମିଳୁଛି। ଭଗବାନଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଚାଲିଛି। ଜୟ ଜଗନ୍ନାଥ। ଯେମିତିକି ସାଙ୍ଗମାନେ ଜାଣିପାରିଲେ ମଉସାଙ୍କର ଲାଇଫ୍ ଷ୍ଟୋରି। ତ ଆଗକୁ ଆପଣମାନଙ୍କୁ ମୁଁ ନୂଆ ନୂଆ ଲୋକଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରୁଥିବି। ଆଉ ଆପଣମାନେ ଜାଣିଛନ୍ତି, ବେଶୀ ଚିନ୍ତାମଣି ଦଳେଇ ଆପଣମାନଙ୍କ ନୂଆ ନୂଆ ଏଣ୍ଟରଟେନ୍ ଭିଡ଼ିଓ ବି ଦେଉଥିବେ। ଆଉ ମଉସାଙ୍କ ଯେଉଁ କହିଲେ ତାଙ୍କର ଲାଇଫ୍ ଷ୍ଟୋରି, ଆପଣମାନେ ମଉସାଙ୍କ ଆଲବମ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଆନ୍ତୁ, ମଉସାକୁ ଭଲ ପାଇବା ଆହୁରି ଦିଅନ୍ତୁ, ଯେମିତିକି ମଉସା ଆହୁରି ଉନ୍ନତି କରି ଆଗକୁ ଯାଇପାରିବେ। ଆଉ ଆଜିକା ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଆସନ୍ତୁ, ନେକ୍ସଟ ଭିଡ଼ିଓରେ ନେକ୍ସଟ ଦର୍ଶକଙ୍କ ସହିତ ଆସିବା। ଆଉ ଜୟ ଜଗନ୍ନାଥ, ନମସ୍କାର।